ମାଟିରେ ଆଦିବାସୀଙ୍କ ଆଦି ପରମ୍ପରା ଟୋକି ପରବ। ନିଶ୍ଚିତ ରଙ୍ଗ ଓ ଢଙ୍ଗରେ କିଛି ପରିବର୍ତ୍ତନ ଆସିଛି, ହେଲେ ପରମ୍ପରା ଆଜି ବି ବଞ୍ଚିଛି। କଲମପୁର ବ୍ଲକ ହାରାମାଲ ପଞ୍ଚାୟତ ତୋତରାଗୁଡ଼ା ଗ୍ରାମରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି। ତୋତ୍ରଗୁଡ଼ାରେ ଆଦିବାସୀଙ୍କ ଟୋକିମରା ପର୍ବ ଅନୁଷ୍ଠିତ। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଟୋକିମରା ପର୍ବ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୋତ୍ରଗୁଡ଼ାରେ ଟୋକିମରା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ପୂର୍ବେ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା। ସେଥିପାଇଁ ପର୍ବର ନାମ ଟୋକିମରା ପର୍ବରେ ନାମିତ କରାଯାଇଛି। ତାହା କାଳକ୍ରମେ ଏବେ ବୁଦା ବଳି ଦିଆଯାଉଛି। ଏହି ପର୍ବ ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ଅତି ଧୁମଧାମରେ ପାଳନ କରିଥିଲେ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପୂର୍ବର ଶୁଭାରମ୍ଭ ହୋଇ ପୌଷ ମାସ ପୂର୍ଣ୍ଣିମା ତିଥିର ପୂର୍ବ ରବିବାରରେ ଟୋକିମରା ପର୍ବ ହୋଇଥାଏ। ଏହି ପର୍ବ କଲମପୁର ବ୍ଲକର ତୋତ୍ରଗୁଡ଼ା, ମାଠିଆପଡ଼ା ଓ ହଣ୍ଡି ଡଙ୍ଗରୀ ଗୁଡ଼ା ଏହି ତିନୋଟି ଗ୍ରାମରେ ପାଳନ କରିଥାନ୍ତି। ପାଖାପାଖି ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ନିଜ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବଜାବାଜଣା ଧରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ବଳି ଦିଆଯାଉଥିବା ବୁଦାର ମାଂସ ଆଣି ନିଜ ନିଜ ଜମିରେ ପୋତିଥାନ୍ତି। ପରମପୁରୁଷାରୁ ଆଜ୍ଞା, ଝିଅମାନଙ୍କୁ ଟୋକି ବଲି କରି ଯେନ୍ଟା ପର୍ବ କରାଯାଏ ଆଉ ଝିଅମାନଙ୍କୁ ବଲି ଦେଇକରି ଏ ପର୍ବଟା କରାଯାଏ। ଏଣୁକରି ଏ କଲି ଯୁଗରେ ମେଢ଼ା କିମ୍ବା ବୋଧାମାନଙ୍କୁ ସେଟା ବଲି ଦେଇକରି ପର୍ବ କରାଯାଉଛି। ଏଣୁକରି ଏ ମାଟି ମା ସୁରକ୍ଷା ଆରି ନିଜ ମଙ୍ଗଳ ପାଇଁ ସୁରକ୍ଷା, ଆଦିବାସୀ ସୁରକ୍ଷା ପାଇଁ ଏ ଟୋକି ପର୍ବଟା କରାଯାଇଛି। ଆଉ ମାଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦରୁ ଚାଷବାସ, ଭଲ ମନ୍ଦ, ଦୁଃଖ ସୁଖ, ଏଣୁ କରି ପରମପୁରୁଷାରୁ ଚଲି ଆସିକରି ଏ ଟୋକି ପର୍ବଟା ଏ ବୋଦାକୁ ଏବେ କଲି ଯୁଗରେ ବଧ କରି କରି ଟୋକି ପର୍ବଟା ହେଉଅଛି। ପରେ ଜାନି ସୁଭାଷ ଚନ୍ଦ୍ର ମାଝୀ, ଗୁର୍ବେ ଉଜ୍ଜଳ ମାଝୀ, ଦିଶାରୀ ପଟ୍ଟନାୟକ ମାଝୀ, ରୋପିଆ ମୋହନ ମାଝୀ, ମୁଦ୍ରାଧରିଆ ଚନ୍ଦ୍ର ଜେନା ମାଝୀ ହୋଇଥିବା ବେଳେ ଟୋକି ପର୍ବ କମିଟି ସଭାପତି ବୈକୁଣ୍ଠ ନାଇକ, ସମ୍ପାଦକ ଛବିଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ରାମେଶ୍ୱର ନାଇକ, କୈଳାସ ନାଗ, କପିଲ ପଟେଲ, ପୂର୍ଣ୍ଣ ମାଝୀ, ଅଜମ ମାଝୀ, ଜୟନ୍ତ ବାରିକ, ସୁଶାନ୍ତ ମାଝୀ, ରାକେଶ ମାଝୀ ଓ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିବାବେଳେ କଲମପୁର ପୋଲିସ ଉପସ୍ଥିତି ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କଲମପୁରରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।